କନ୍ଧମାଳ ଜିଲ୍ଲା କ ନୂଆଗାଁ ଆଡ଼ିମାହା ପଞ୍ଚାୟତର ଏବେ ବି ବିପଦରେ ଲୋକେ କାଠ ପୋଲ ଭରସାରେ ଯାତାୟତ କରୁଛନ୍ତି। ଯେଉଁଠି ପ୍ରଶାସନ ଫେଲ୍ ମାରିଲା ସେ ଜାଗାରେ ଆଦିବାସୀ ଯୁବକ ଡଗିସା ମାଲିକ ନିଜ ବୁଦ୍ଧି ବଳରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିବାରେ ସକ୍ଷମ ହୋଇଛନ୍ତି। ନିଜର ସ୍ୱଳ୍ପ ଅର୍ଜିତ ଧନରେ ଗାଁକୁ ପୋଲ ନିର୍ମାଣ କରିକି ବ୍ଲକରେ ତାଙ୍କ ନାମ ଚର୍ଚ୍ଚିତ ହୋଇଛନ୍ତି। ସରକାରଙ୍କ ଆମ୍ବୁଲାନ୍ସ ସେବା ଗାଁବାସୀଙ୍କ ପାଇଁ ସପନ ହୋଇପଡ଼ିଛି। କୌଣସି ପ୍ରଶାସନର ପାଦ ଆଜି ଯାଏଁ ପଡ଼ିନାହିଁ, ଯାହାଫଳରେ ରୋଗୀର ଅଧା ରାସ୍ତାରେ ମୃତ୍ୟୁ ଘଟୁଛି। ଭାରରେ ରୋଗୀମାନଙ୍କୁ ଉପଖଣ୍ଡ ଚିକିତ୍ସାଳୟକୁ ଯିବା ପାଇଁ ଗୋଟିଏ ଦିନ ବିତିଯାଉଛି। ପାଣିର ପ୍ରଖର ସ୍ରୋତ ନଦୀ ମଧ୍ୟରେ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟକୁ ଆସିପାରୁନାହାନ୍ତି। ପ୍ରଶାସନ ପାଖରେ ବାରମ୍ବାର ଗୁହାରୀ ହେବା ସତ୍ତ୍ୱେ କୌଣସି ଫଳପ୍ରଦ ହେଲାନି। କନ୍ଧମାଳ ଜିଲ୍ଲା କ ନୂଆଗାଁରୁ ଭାଗୀରଥୀନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।